ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ଦ୍ୱିତୀୟ ଫର୍ମାଟିଭ୍ ଆସେସମେଣ୍ଟ ଟେଷ୍ଟ ବା FA2 ଯେଉଁଟାକି ନଭେମ୍ବର ମାସର ଫାର୍ଷ୍ଟ ୱିକ୍ରେ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ ପିଏମ୍ ଟ୍ୟୁଟୋରିଆଲ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ ତେବେ ପ୍ଲେଲିଷ୍ଟ ବନା ହୋଇଛି, ଯିବ 9th class FA2 ଏକ୍ଜାମ୍ ପ୍ରିପାରେସନ୍, ଏବଂ ନଚେତ ଏହି ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ ଯେ ପୂର୍ବ ସବୁ ଭିଡ଼ିଓର ଲିଙ୍କ ଏବଂ ଏଗୁଡ଼ିକ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ପିଲାମାନେ ଏକ ନମ୍ବର ପ୍ରଶ୍ନ ଦେଖ, କୋଷ ଝିଲିକୁ ଡ୍ୟାସ୍ କୁହାଯାଏ, କୋଷ ଝିଲିକୁ ଡ୍ୟାସ୍ କୁହାଯାଏ। ମନେ ରଖିବ ପିଲେ, କୋଷ ଝିଲିକୁ ଅର୍ଦ୍ଧ ପାରଗ୍ରମ ଝିଲି କୁହାଯାଏ। କ'ଣ କୁହାଯାଏ? ଅର୍ଦ୍ଧ ପାରଗ୍ରମ ଝିଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କୋଷଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ, ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, କୋଷଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ, କୋଷଭିତ୍ତି ସେଲ୍ୟୁଲୋଜ୍ ଦ୍ୱାରା ଗଠିତ, କା ଦ୍ୱାରା? ସେଲ୍ୟୁଲୋଜ୍ ଦ୍ୱାରା ଗଠିତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 3 ନମ୍ବରକୁ ଯିବା, କୋଷର ଶକ୍ତି ମୁଦ୍ରାଟିକୁ ଡ୍ୟାସ୍ କୁହାଯାଏ। ପିଲେ, କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATPକୁ କୁହାଯାଏ, କୋଷର ଶକ୍ତି ମୁଦ୍ରା। ଆଉ ATPର ପୁରା ନାମ ହେଉଛି ଆଡିନୋସନ୍ ଟ୍ରାଇ ଫସ୍ଫେଟ୍। କ'ଣ? ଆଡିନୋସନ୍ ଟ୍ରାଇ ଫସ୍ଫେଟ୍। ପିଲେ, ଯେଉଁ ରିଭିଜନ୍ କ୍ଲାସ୍ ହେଉଛି, ରିଭିଜନ୍ କ୍ଲାସ୍ରେ ଆଟଲିଷ୍ଟ ଭିଡ଼ିଓ ଗୁଡ଼ିକ ଦେଖିଲେ ତୁମ ସବୁଥିରେ ସର୍ଟ କ୍ୱେଶ୍ଚିନ୍ ମନେ ରହିଯିବ, ଆଉ ବସିବାକୁ ପଡ଼ିବ ନାହିଁ। କାହିଁକି ନା ଡିସ୍କସନ୍ ଦ୍ୱାରା ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ମନେ ରହିଯାଏ। 4 ନମ୍ବର ପ୍ରଶ୍ନ ଯିବା, ରାଇବୋସୋମ୍ ଦ୍ୱାରା ଡ୍ୟାସ୍ ସଂଶ୍ଲେଷିତ ହୋଇଥାଏ। ପିଲେ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ରାଇବୋସୋମ୍ ଦ୍ୱାରା ପୁଷ୍ଟିସାର ସଂଶ୍ଲେଷିତ ହୋଇଥାଏ। କ'ଣ ସଂଶ୍ଲେଷିତ ହୋଇଥାଏ? ପୁଷ୍ଟିସାର। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବରକୁ ଯିବା, ପ୍ରାକ୍ନେଷ୍ଟୀୟ କୋଷର DNAଟି ଡ୍ୟାସ୍। ପିଲେ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରାକ୍ନେଷ୍ଟୀୟ କୋଷର DNAଟି ସୁସଂଗଠିତ ନୁହେଁ। ସୁନେଷ୍ଟୀୟ କୋଷ ଯେଉଁଟା, ତା'ର DNAଟା ସୁସଂଗଠିତ, ତାହେଲେ କ'ଣ ହେଲା? ପ୍ରାକ୍ନେଷ୍ଟୀୟ କୋଷର DNAଟି ସୁସଂଗଠିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର, ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ପିଲେ, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜମ୍ ନଥାଏ। ମନେ ରଖିବ, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜମ୍ ନଥାଏ, ତେଣୁକରି 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସେଣ୍ଟ୍ରୋଜମ୍। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ଯିବା, ସେଣ୍ଟ୍ରୋଜମ୍ ଡ୍ୟାସ୍ କୋଷରେ ନଥାଏ। କେଉଁ କୋଷରେ? ଓଲଟେକି ଦେଇଦେଇଛି ପୁଣି, ସେଣ୍ଟ୍ରୋଜମ୍ ଉଦ୍ଭିଦ କୋଷରେ ନଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ, ଜୀବକୋଷ ବୈଜ୍ଞାନିକ ଡ୍ୟାସ୍ ଆବିଷ୍କାର କରିଥିଲେ। ପିଲେ, ଜୀବକୋଷ କିଏ ଆବିଷ୍କାର କରିଥିଲେ? ନା, ରବର୍ଟ ହୁକ୍। କିଏ ଆବିଷ୍କାର କରିଥିଲେ? ରବର୍ଟ ହୁକ୍ ଜୀବକୋଷ ଆବିଷ୍କାର କରିଥିଲେ। ପିଲେ, ଏଇଟାକୁ ଗୋଟେ ଥର ରିଭିଜନ୍ ପରିସର ଭିତରୁ ନେଇଥିଲି, ଆଜି ଆଉ ଥରେ କହିଲି, କାହିଁକି ନା ଏଇଟା ହେଉଛି ଫାଇନାଲ ରିଭିଜନ୍। ଏଇ ରିଭିଜନ୍ କରିବା ଦ୍ୱାରା ଜୀବ, ଯେଉଁ ଆମର ଜୀବବିଜ୍ଞାନ ଯାହା ସବୁ ସର୍ଟ କ୍ୱେଶ୍ଚିନ୍ ବସିବ ସେଗୁଡ଼ିକ ତୁମର କଭର୍ ହୋଇଯିବ, ଆଉ ଜୀବବିଜ୍ଞାନ ପ୍ରତି ଆଉ ରିଡ଼ ହେବନି। ତା'ପରେ ଭୌତିକ ବିଜ୍ଞାନ ପରାଣୁ ଗଠନ ସର୍ଟ କ୍ୱେଶ୍ଚିନ୍ ରିଭିଜନ୍ ସରିଥିଲା, ତାକୁ ଆଉ ଥରେ ଥରେ ରିଭିଜନ୍ ଭିତରକୁ ନେବା, ତା'ପରେ ପରେ ଗତି ବିଷୟର ଆରମ୍ଭ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ନମ୍ବର, ବୈଜ୍ଞାନିକ ଡ୍ୟାସ୍ ଆଦିଜୀବକ ଆବିଷ୍କାର କରିଥିଲେ। ପିଲା, ଆଦିଜୀବକ କିଏ ଆବିଷ୍କାର କରିଥିଲେ? ଆଦିଜୀବକ ପୁର୍କିନ୍ଜୀ ଆବିଷ୍କାର କରିଥିଲେ। କିଏ? ପୁର୍କିନ୍ଜୀ ଆଦିଜୀବକ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, 11 ନମ୍ବରକୁ ଯିବା, ବୈଜ୍ଞାନିକ ସିଲ୍ଡନ୍ ଓ ସ୍ୱାନ୍ 1839 ଡ୍ୟାସ୍ ବର୍ଣ୍ଣନା କରିଥିଲେ। ପିଲେ, ବୈଜ୍ଞାନିକ ସିଲ୍ଡନ୍ ଓ ସ୍ୱାନ୍ 1839 କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। କ'ଣ? କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? ସିଲ୍ଡନ୍ ଓ ସ୍ୱାନ୍। କେବେ? 1839। ପିଲେ, 11 ନମ୍ବର ଯାଏଁ ସରିଗଲା। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବରକୁ ଯିବା, ଦେଖ 12 ନମ୍ବର ପ୍ରଶ୍ନ ରହିଛି, ଜୀବର ମୌଳିକ ଏକକ ଡ୍ୟାସ୍। ପିଲେ, 12 ନମ୍ବର ପ୍ରଶ୍ନ ଦେଖ, ଜୀବର ମୌଳିକ ଏକକ ହେଉଛି ଜୀବକୋଷ। କ'ଣ? ଜୀବକୋଷ। ତାହେଲେ ଜୀବର ମୌଳିକ ଏକକ କ'ଣ ହେଲା? ଜୀବକୋଷ। ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବରକୁ ଯିବା, ବ୍ୟାକ୍ଟେରିଆ ଓ ଡ୍ୟାସ୍ ପ୍ରାକ୍ନେଷ୍ଟୀୟ କୋଷ। ପିଲେ, ପ୍ରାକ୍ନେଷ୍ଟୀୟ କୋଷ ତ ବହୁତ ଗୁଡ଼ିଏ ଅଛି, 2ଟି ଉଦାହରଣ ଦେବ। ତାହେଲେ ବ୍ୟାକ୍ଟେରିଆ ଆଉ କିଏ? ନୀଳହରିତ ଶୈବାଳ। କିଏ? ପିଲେ, ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ ପ୍ରାକ୍ନେଷ୍ଟୀୟ କୋଷର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ପ୍ରଶ୍ନ ଦେଖ, 14 ନମ୍ବର ପ୍ରଶ୍ନ ରହିଛି, କୋଷର 3ଟି ମୁଖ୍ୟ ଅଂଶ ହେଲା କୋଷ ଝିଲି, କୋଷ ଜୀବକ ଓ ଡ୍ୟାସ୍। ପିଲେ, 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି, କୋଷର 3ଟି ମୁଖ୍ୟ ଅଂଶ ହେଉଛି କ'ଣ? କୋଷ ଝିଲି, କୋଷ ଜୀବକ, ଆଉ ଗୋଟେ କ'ଣ? ନେଷ୍ଟି। ତେଣୁକରି 3ଟି ମୁଖ୍ୟ ଅଂଶକୁ ନେଇ କୋଷ ଗଠିତ, ନେଷ୍ଟି, କୋଷ ଜୀବକ, କୋଷ ଝିଲି। ତେଣୁକରି 14 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କ'ଣ? ନେଷ୍ଟି। ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବରକୁ ଯିବା, କୋଷ ଝିଲି ଦେଇ ଜଳ ଅଣୁର ଯାତାୟତ ପ୍ରକ୍ରିୟା ଡ୍ୟାସ୍ ପଦ୍ଧତିରେ ସମାହିତ ହୋଇଥାଏ। ପିଲେ, ମନେ ରଖିବ, କୋଷ ଝିଲି ଦେଇ ଜଳ ଅଣୁର ଯାତାୟତ ପ୍ରକ୍ରିୟା ପରାସରଣ, କେଉଁ ପ୍ରକ୍ରିୟା? ପରାସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁକରି 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପରାସରଣ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, ଦେଖ 16 ନମ୍ବର ପ୍ରଶ୍ନ ରହିଛି, 16 ନମ୍ବର ପ୍ରଶ୍ନ ରହିଛି, କୋଷ ଜୀବକ ଅପେକ୍ଷା କରୁଥିବା ସ୍ୱଚ୍ଛ ତରଳ ବା ଡ୍ୟାସ୍। ପିଲେ, ମନେ ରଖିବ, କୋଷ ଜୀବକଟା ଅପେକ୍ଷାକୃତ ସ୍ୱଚ୍ଛ ତରଳ ବା ଅର୍ଦ୍ଧତରଳ। କ'ଣ? ସ୍ୱଚ୍ଛ ହୋଇପାରେ, ତରଳ ବା ଅର୍ଦ୍ଧତରଳ ହୋଇଥାଏ।
କେଉଁଟା କୋଷ ଜୀବକ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। କୋଷ ଅଙ୍ଗିକାକୁ ଦେଖିବାକୁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ। ମନେ ରଖିବ କୋଷ ଅଙ୍ଗିକାକୁ ଦେଖିବାକୁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। କେଉଁ ଯନ୍ତ୍ର ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରାଯାଏ। ତେଣୁକରି 7 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରନ୍ ଅଣୁବୀକ୍ଷଣ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା। ଦେଖ ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲିଟି ଭିତରପଟୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବି ଥାଏ, ଏହାକୁ ଡ୍ୟାସ୍ କହନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲେ ପରୀକ୍ଷାରେ ବାର ବାର ଏହି ପ୍ରଶ୍ନଟା ଆସେ। ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲିଟି ଭିତରପଟୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବି ଥାଏ, ଏହାକୁ କ୍ରିଷ୍ଟା କହନ୍ତି। ଏହାକୁ କ'ଣ କହନ୍ତି? କ୍ରିଷ୍ଟା କହନ୍ତି। ଆଉ ମଧ୍ୟ ବୋଲେ ମନେ ରଖିବ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ, ଆଉ ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ, ଆଉ ଏଟିପିର ପୁରା ନାମ ହେଉଛି ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନକୁ ଯିବା। ଦେଖ ବିଲେ 19 ନମ୍ବର ପ୍ରଶ୍ନ କ'ଣ ରହିଛି? ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଡ୍ୟାସ୍ କୁହାଯାଏ। ବୋଲେ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। କ'ଣ କୁହାଯାଏ? ଆଧାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନ ଉଦ୍ଭିଦ କୋଷରେ ଥିବା ଗଲଗି ବଡ଼ିକୁ ଡ୍ୟାସ୍ କହନ୍ତି। ଉଦ୍ଭିଦ କୋଷରେ ଥିବା ଗଲଗି ବଡ଼ିକୁ ଡିକ୍ଟିଓଜମ୍ କହନ୍ତି। କ'ଣ କହନ୍ତି? ଡିକ୍ଟିଓଜମ୍ କହନ୍ତି। ମନେ ରହିଲା ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ଆଧାର କୁହାଯାଏ। ଉଦ୍ଭିଦ କୋଷରେ ଥିବା ଗଲଗି ବଡ଼ିକୁ କ'ଣ କହନ୍ତି? ଡିକ୍ଟିଓଜମ୍। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଉଦ୍ଭିଦର ମୂଳ ଓ କାଣ୍ଡରେ ଡ୍ୟାସ୍ ଲବକ ଥାଏ। ଉଦ୍ଭିଦର ମୂଳ ଓ କାଣ୍ଡରେ ଡ୍ୟାସ୍ ଲବକ ଥାଏ, କେଉଁ ଲବକ ଥାଏ? ନା ବର୍ଣ୍ଣହୀନ ଲବକ ଥାଏ। ଉଦ୍ଭିଦର ମୂଳ ଓ କାଣ୍ଡରେ କେଉଁ ଲବକ ଥାଏ? ବର୍ଣ୍ଣହୀନ ଲବକ ଥାଏ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବରକୁ ଦେଖ ମଣିଷ ଶରୀରର ପ୍ରତ୍ୟେକ ଜୀବକୋଷରେ ଡ୍ୟାସ୍ ଯୋଡ଼ା କ୍ରୋମୋଜମ୍ ଥାଏ। ମଣିଷ ଶରୀରର ପ୍ରତ୍ୟେକ ଜୀବକୋଷରେ ଡ୍ୟାସ୍ ଯୋଡ଼ା କ୍ରୋମୋଜମ୍ ଥାଏ। ପିଲା ମନେ ରଖିବ ମଣିଷ ଶରୀରରେ 23 ଯୋଡ଼ା କ୍ରୋମୋଜମ୍ ଅଛି, ଆଉ ମକାରେ 20 ଯୋଡ଼ା, ଦୁଇଟି ତମର ଦେଇଛି, ମନେ ରଖିବ। ବୁଝିପାରୁଛ ମଣିଷ ଶରୀରରେ କେତେ ଯୋଡ଼ା କ୍ରୋମୋଜମ୍ ଅଛି? 23 ଯୋଡ଼ା ବା 46ଟି, ବୁଝିହେଉଛି? ଯୋଡ଼ା ଆକାରରେ ସବୁବେଳେ କ୍ରୋମୋଜମ୍ ହିସାବ କରାଯାଏ, ଯେଉଁଟାକି 23 ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 23 ନମ୍ବର। ପିଲା 23 ନମ୍ବର ପ୍ରଶ୍ନ ଦେଖ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କ୍ରୋମୋଜମ୍ର ଅଗ୍ରଭାଗକୁ ଡ୍ୟାସ୍ କୁହାଯାଏ। ଏଇଟା ମଧ୍ୟ ପିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ କ୍ରୋମୋଜମ୍ର ଅଗ୍ରଭାଗକୁ ଟିଲୋମିୟର କହନ୍ତି। କ'ଣ କହନ୍ତି? ଟିଲୋମିୟର କୁହାଯାଏ। ମନେ ରହିଲା କ୍ରୋମୋଜମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା, କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜମ୍କୁ ଲକ୍ଷ୍ୟ କଲେ ସେଥିରେ 2 ଡ୍ୟାସ୍ ଥିବାର ଜଣାଯାଏ। ସେଥିରେ 2 କ'ଣ ଥିବାର ଜଣାଯାଏ? 2 କ୍ରୋମାଟିଡ୍ ଥିବାର ଜଣାଯାଏ। ବୁଝିହେଲା କୋଷ ବିଭାଜନରେ କେଉଁ ଅବସ୍ଥାରେ? ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜମ୍କୁ ଲକ୍ଷ୍ୟ କଲେ ସେଥିରେ 2 କ୍ରୋମାଟିଡ୍ ଥିବାର କ'ଣ ଜଣାଯାଏ। ପିଲାମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ ତାହେଲେ ପ୍ଲେଲିଷ୍ଟକୁ ଯିବ, ସେଥିରେ ମଧ୍ୟ FA2 କିଛି ଅଭ୍ୟାସ ପ୍ରଶ୍ନ ମଧ୍ୟ ଅପଲୋଡ଼ ହୋଇଛି, ତାକୁ ବି ପରିସର ଭିତରକୁ ନେବ। ମ୍ୟାଥ୍ର ମଧ୍ୟ ଭିଡ଼ିଓ ଅଛି, ତାକୁ ଦେଖିବ ନିଶ୍ଚିତ ଭାବରେ FA2 ପ୍ରସ୍ତୁତି ତୁମର ଭଲ ଭାବରେ ହେବ, ଏବଂ ମଧ୍ୟ FA2 ତୁମେ ଅଧିକରୁ ଅଧିକ ନମ୍ବର ରଖିପାରିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗକୁ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।